ଆପଣମାନେ ଜାଣିଛନ୍ତି କି ବର୍ଦୋଳି ସତ୍ୟାଗ୍ରହ କ'ଣ, ଏହାର କାରଣ କ'ଣ, ଏହା କାହା ଦ୍ୱାରା ଏବଂ କ'ଣ ପାଇଁ କରାଯାଇଥିଲା ଏବଂ ଏହାର ଫଳାଫଳ କ'ଣ ରହିଥିଲା? ତେବେ ଚାଲନ୍ତୁ ଆଜି ବୁଝିବା ଏଇ ବର୍ଦୋଳି ସତ୍ୟାଗ୍ରହ କ'ଣ ଏବଂ ତାର କାରଣ, ଫଳାଫଳ ଏବଂ ତାର ଗତିବିଧିକୁ। ତ ବର୍ଦୋଳି ହେଉଛି ବର୍ଦୋଳି ତାଲୁକା ବୋଲି ଏକ ସ୍ଥାନ, ଯେଉଁଟାକି ଆମର ଗୁଜୁରାଟ ରାଜ୍ୟର ସୁରତ ଜିଲ୍ଲାରେ ଅଛି। କିନ୍ତୁ ସେତେବେଳେ ସେଇଟା ବମ୍ବେ ପ୍ରେସିଡେନ୍ସି ଅଣ୍ଡରରେ ଆସୁଥିଲା। ତ ବମ୍ବେ ପ୍ରେସିଡେନ୍ସି ସେତେବେଳେ ବ୍ରିଟିଶ ଅଣ୍ଡରରେ ଥିଲା। ଯେହେତୁ ବ୍ରିଟିଶ ଅଣ୍ଡରରେ ଥିଲା, 1928 ମସିହାରେ ଏଇ ଆନ୍ଦୋଳନର ଆରମ୍ଭ ହୋଇଥିଲା, ସତ୍ୟାଗ୍ରହର ଆରମ୍ଭ ହୋଇଥିଲା। କାରଣଟା ମୁଁ ଆପଣମାନଙ୍କୁ କହିବାକୁ, ଯେତେବେଳେ ପ୍ରଥମେ ଆସିଥିଲା ଆମର ବମ୍ବେ ପ୍ରେସିଡେନ୍ସି କଥା ଆସୁଛି, ଇଂରେଜ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ନା ପ୍ରତି 30 ବର୍ଷରେ ସେ କ'ଣ କରୁଥିଲା ନା ଲ୍ୟାଣ୍ଡ ଆସେସମେଣ୍ଟ କରୁଥିଲା। ପ୍ରତି 30 ବର୍ଷ, ଇଣ୍ଟରଭାଲ ଅଫ୍ 30 ଇୟର୍ସ, ସେ ଲ୍ୟାଣ୍ଡ ଆସେସମେଣ୍ଟ କରିବ, ଯାହାଦ୍ୱାରା କି ସେ କର ବୃଦ୍ଧି କରିବ ଜମି ପିଛା। ତ ପୂର୍ବଥର ଲ୍ୟାଣ୍ଡ ଆସେସମେଣ୍ଟ ସେ କରିଥିଲା 1896 ମସିହାରେ। ତ ଯେତେବେଳେ ଫ୍ରେଶ୍ ଆସେସମେଣ୍ଟ ଗୋଟେ ହେବ ଲ୍ୟାଣ୍ଡର, ସେଇଟା 30 ବର୍ଷ ପରେ 1926 ମସିହାରେ ହେବ। କିନ୍ତୁ ଯେତେବେଳେ 1926 ମସିହାରେ ଯେଉଁ କର ବୃଦ୍ଧି ହେବା ପୂର୍ବରୁ 1925 ମସିହାରେ ଗୋଟେ ସିଭିୟର ଫ୍ଲଡ୍ ଆସିଥିଲା, ଯାହାଦ୍ୱାରା କି ହେଭି କ୍ରପ୍ ଲସ୍ ହୋଇଥିଲା। ଏବଂ ତାହା ପୂର୍ବରୁ କାଲିପରଜ ଆଉ ଉଜଲା ପରଜ ନାମକ ଦୁଇ ସମୁଦାୟ ଥିଲେ ବର୍ଦୋଳିରେ, ଯିଏକି ଡିଏନ୍ ଧାନଗାରେ ତାଙ୍କର ବୁକ୍ରେ ଏକ ରାଇଟିଂରେ ସେମାନଙ୍କୁ ଏକ୍ସପ୍ଲେନ୍ କରିଛନ୍ତି ଯେ କାଲିପରଜ କ'ଣ। କାଲିପରଜ ହେଉଛନ୍ତି ଲୋୟର କାଷ୍ଟର, ସେମାନେ ଦେଖିବାକୁ ସାଧାରଣତଃ କଳା ଥିଲେ ଏବଂ ଉଜଲା ପରଜ ହେଉଛନ୍ତି ସେମାନେ ହାୟର ପ୍ରିଭିଲେଜ୍ ଶ୍ରେଣୀର ଆଉ ସେମାନେ ଦେଖିବାକୁ ସାଧାରଣତଃ ଗୋରା ଥିଲେ। ତ ଏଇ ଉଜଲା ପରଜ ବହୁତ ହାଇ ପ୍ରିଭିଲେଜ୍ ଲାଇଫ୍ ବଞ୍ଚୁଥିଲେ, କିନ୍ତୁ କାଲିପରଜ ଅପ୍ରେସ୍ଡ ହେଉଥିଲେ। ଆଉ ସମାଜରେ ଜାଣିଛନ୍ତି, ଯେଉଁମାନଙ୍କର ଫାଇନାନ୍ସିଆଲି ନଥିବ, ଯେଉଁମାନଙ୍କର ସୋସିଆଲି ସେତିକି ସମ୍ମାନ ନଥିବ, ସେମାନଙ୍କର ବଞ୍ଚିବା କେତେ କଷ୍ଟକର। ତ ସେମାନେ ସେତିକି ଅନୁସାରେ ଅସୁବିଧା ସମ୍ମୁଖୀନ ପଡ଼ୁଥିଲେ। ମାନେ ଲ୍ୟାଣ୍ଡ ଆସେସମେଣ୍ଟ ପୂର୍ବରୁ ବି ସେମାନେ ଅସୁବିଧାରେ ପଡ଼ୁଥିଲେ। ତାଙ୍କ ତାଙ୍କ ଭିତରେ ହିଁ ତାଙ୍କର କୋଅର୍ଡିନେସନ ଭଲ ନଥିଲା। ତ ପତିଦାର, ପତିଦାର ଗୋଟେ ଟର୍ମ ୟୁଜ୍ ହେଉଥିଲା ସୁରତ ତାଲୁକାରେ। ସିଏ ଏଭଳି ଏକ ଲୋକ ସମ୍ପ୍ରଦାୟଙ୍କୁ ବୁଝାଏ, ଯେଉଁମାନେ କି not particularly ଲ୍ୟାଣ୍ଡଲର୍ଡ ନଥିଲେ, କିନ୍ତୁ ସେମାନେ ଡୋମିନେଟେଡ୍ କଲ୍ଟିଭେଟର ଥିଲେ, ଯେଉଁମାନଙ୍କ ଅଣ୍ଡରରେ କି କାଲିପରଜ ଆସୁଥିଲେ। କାଲିପରଜ ସେମାନଙ୍କର ଜମିରେ କାଲିପରଜ ମାନଙ୍କର ନିଜସ୍ୱ ଲ୍ୟାଣ୍ଡ ନଥିଲା, ଉଜଲା ପରଜ ମାନଙ୍କର ନିଜସ୍ୱ ଲ୍ୟାଣ୍ଡ ଥିଲା। କାଲିପରଜ କ'ଣ କରୁଥିଲେ ନା ପତିଦାର ମାନଙ୍କର ଯେଉଁ ଲ୍ୟାଣ୍ଡରେ ଖଟୁଥିଲେ ଆଉ ସେଇ ଅନୁସାରେ ତାଙ୍କୁ ଯେତିକି ଯାହା ପ୍ରାପ୍ୟ ଆଉ ତାଠୁ କମ୍ ବି ପ୍ରାପ୍ୟ ବେଳେବେଳେ ପତିଦାର ମାନେ ତାଙ୍କୁ ଦେଉଥିଲେ। ତ 1925 ମସିହାରେ ଯେତେବେଳେ ହେଭି କ୍ରପ୍ ଲସ୍ ହେଇଗଲା ଫ୍ଲଡ୍ ପାଇଁ, ବମ୍ବେ ପ୍ରେସିଡେନ୍ସି ସେତେବେଳେ ଯେଉଁ 1926 ମସିହାରେ ଯେଉଁ ଲ୍ୟାଣ୍ଡ ଆସେସମେଣ୍ଟ ହେଲା, ସେତେବେଳେ ଏସ୍ ଏନ୍ ଜୟକର ବୋଲି ଆସିଲେ, ଏମ୍ ଏସ୍ ଜୟକର ବୋଲି ଜଣେ ଆସିଲେ। ତ ସିଏ ବେସିକାଲି ଏସବୁ କାମଠାରୁ ଟିକେ ଦୂରରେ ଥିଲେ, ନ୍ୟୁଲି ଆପଏଣ୍ଟେଡ୍ ହେଇଥିଲେ। ତ ସିଏ ସେତେବେଳେ ଲୋକମାନଙ୍କ ପାଖକୁ ନ ଯାଇକି, ତାଲୁକାରେ ଲୋକମାନେ କ'ଣ କରୁଛନ୍ତି, କେଉଁ ପ୍ରକାର ଅସୁବିଧାରେ ଅଛନ୍ତି, ସେଇଟାକୁ ନ ଏକ୍ଜାମାଇନ୍ କରିକି ସିଏ କ'ଣ କଲେ ନା ଆମର ଗଭର୍ଣ୍ଣମେଣ୍ଟ ରିପୋର୍ଟ ହିସାବରେ ଗୋଟେ ରିପୋର୍ଟ ରେଡି କରିଦେଲେ। କ'ଣ ନା ଟ୍ୟାକ୍ସ ରେଟ୍ ସେ ବଢ଼େଇ ଦେଲେ 22%। ଯେତିକି ଥିଲା, କେତେ କେତେ ଥିଲା, ସେଇଟା ହିଷ୍ଟ୍ରିରେ ଠିକ୍ ସେ ମେନସନ୍ ହେଇନି କୌଣସି ବୁକ୍ରେ ବି। କିନ୍ତୁ ସେ କେବଳ କୁହାହେଉଛି ଯେ ଯେତିକି ଟ୍ୟାକ୍ସ ରେଟ୍ ଥିଲା, ତାଠୁ 22% ସେ ବଢ଼େଇ ଦେଇଥିଲେ। ତ ଯେତେବେଳେ ବଢ଼େଇ ଦେଲେ, ଅବଭିୟସଲି ହେଭି କ୍ରପ୍ ଲସ୍ ହେଇଯାଇଛି ଆଉ ସେମାନଙ୍କ ପାଖରେ ସେତିକି ବି ପ୍ରାପ୍ୟ ନାହିଁ। ତା ଅପେକ୍ଷା ପତିଦାର ମାନେ ସେମାନଙ୍କ ଠାରୁ ଅପ୍ରେସ୍ କରିକି ନେଉଥିଲେ। ତ ଏଇ ଯେଉଁ କାଲିପରଜ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ନର୍ମାଲ ପିପଲ୍। ତ ଜାନୁଆରୀ 1928ରେ ଯେତେବେଳେ ଏତେ ସାରା ପ୍ରୋବ୍ଲେମ୍ ହେଲା, ଠିକ୍ 1928 ମସିହା ଜାନୁଆରୀ ମାସରେ ଫାର୍ମର ମାନେ କ'ଣ କଲେ ନା ବର୍ଦୋଲିକୁ ବଲ୍ଲଭ ଭାଇ ପଟେଲକୁ ଡାକିଲେ ପ୍ରୋଟେଷ୍ଟ କରିବା ପାଇଁ। ତ ଯେତେବେଳେ ପ୍ରୋଟେଷ୍ଟ ମୁଭମେଣ୍ଟ କରିବାକୁ ବଲ୍ଲଭ ଭାଇ ଆସିଲେ, ବଲ୍ଲଭ ଭାଇ ଦେଖିଲେ ଯେ ବିଭିନ୍ନ ପ୍ରକାର ଜାଗାରେ ଏଇସବୁ ଯେଉଁ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଏ, ଲୋକମାନେ ପ୍ରଥମେ ତ ବହୁତ ବଢ଼ିଆ ସେ ମିଶନ୍ତି, ବହୁତ ବଢ଼ିଆ ସେ ପ୍ରୋଟେଷ୍ଟ କରନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଟେନସନ୍ ଆରମ୍ଭ କରିଦିଏ, ଯେତେବେଳେ ପୋଲିସ ଲାଠି ମାଡ଼ ଚାର୍ଜ ହଉ, କିଛି କୌଣସି ତାଙ୍କ ଉପରେ ହେଭି କିଛି ଗୋଟେ ପ୍ରେସର ପକେଇଲା ଲୋକଙ୍କ ଉପରେ, ଲୋକ ଧୀରେ ଧୀରେ କମିବାରେ ଲାଗନ୍ତି। ତ ସେତେବେଳେ ବଲ୍ଲଭ ଭାଇ ପଟେଲ ତାଙ୍କ ମୁଣ୍ଡ ଖଟେଇକି କ'ଣ କଲେ ନା ସିଏ ରିଲିଜିୟସ୍ ରିଲିଜିୟସ୍ ସ୍ପିକର ମାନଙ୍କୁ ଡାକିଲେ ଆଉ ଲୋକମାନଙ୍କ ଠାରୁ ଓଥ୍ ନେଇଗଲେ ଯେ ତମେ କେବେ ହେଲେ ବି ଏଇଟା ସେ ସେମାନେ ତମ ଡିମାଣ୍ଡ ନ ପୁରା କଲା ଯାଏଁ ତମେ କେବେ ହେଲେ ବି ତାଙ୍କୁ ଲ୍ୟାଣ୍ଡ ରେଭିନ୍ୟୁ ପେ କରିବନି। ତ 1927 ମସିହାରେ କ'ଣ ହେଇଥିଲା ନା ଲୋକାଲ କଂଗ୍ରେସ ପାର୍ଟି ଗୋଟେ ରିପୋର୍ଟ ପବ୍ଲିଶ କଲା, ଯେଉଁଥିରେ କି ଫାର୍ମର ମାନେ ବର୍ଡନ, ଫାର୍ମର ମାନଙ୍କ ପାଇଁ କି ଆସେସମେଣ୍ଟଟା ଗୋଟେ ବର୍ଡନ କ୍ରିଏଟ୍ କରୁଛି ବୋଲି ଲେଖା ହେଲା। ତ ମିଡ୍ ଫେବୃଆରୀ 1928 ମସିହାରେ ଫାଇନାଲି ସେଇ ଯେଉଁ ରିପୋର୍ଟଟା ଲଞ୍ଚ କରାଗଲା। ଆଉ ଏପ୍ରିଲ ଆଉ ମେ ରୁ ଅଗଷ୍ଟ ପର୍ଯ୍ୟନ୍ତ ଗୋଟେ ସିରିୟସ୍ ଟେନସନ୍ ଆରମ୍ଭ ହୋଇଗଲା ଫାର୍ମର୍ସ ମାନଙ୍କ ଭିତରେ ଆଉ ଆମର ବ୍ରିଟିଶର୍ସ ମାନଙ୍କ ଭିତରେ। ତ ସେକେଣ୍ଡ ଅଗଷ୍ଟ 1928ରେ ବଲ୍ଲଭ ଭାଇ ଇନଭାଇଟ୍ କଲେ ଗାନ୍ଧିଜୀଙ୍କୁ। ତ ଗାନ୍ଧିଜୀ ସିଫ୍ଟେଡ୍ ହେଇଗଲେ ବର୍ଦୋଳିକୁ ବହୁତ ସାରା ଏଇ ଯେଉଁ ଏମର୍ଜେନ୍ସି କେସେସ୍ ପାଇଁ। ତ ଯେହେତୁ ଯଦି ସେମାନେ ଲିଡର ଲିଡର ଥିଲେ ବଲ୍ଲଭ ଭାଇ ପଟେଲ, ଯଦି ବଲ୍ଲଭ ଭାଇ ପଟେଲକୁ ସେମାନେ ଆରେଷ୍ଟ କରିଦେଇଥାନ୍ତେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ତ ଅବଭିୟସଲି ଲିଡରଲେସ୍ ପ୍ରୋଟେଷ୍ଟର କିଛି ଲାଭ ହୋଇନଥାନ୍ତା ଆଉ ଏଇଟା ଗୋଟେ ଦିଶାହୀନ ପ୍ରୋଟେଷ୍ଟ ଭାବରେ ସେଟାର କିଛି ଫଳପ୍ରଦ ହୋଇପାରିନଥାନ୍ତା। ସେଥିପାଇଁ ହିଁ ବଲ୍ଲଭ ଭାଇ ନିଜେ ପଛକେ ମୁଁ ଭାବିଲେ ଯେ ମୁଁ ନିଜେ ପଛକେ ଜେଲ୍ ପଳାଏ, କିନ୍ତୁ ଗାନ୍ଧିଜୀ ଏଠାକୁ ଆସିଲେ ଏହା ଦିଶାହୀନ ହେବ ନାହିଁ, ଗୋଟେ ଲିଡର ରହିବ। ଆଉ ଗୋଟେ ଲିଡର ଆଉ ଆଇଡ଼ିଓଲୋଜି ଗୋଟେ ପ୍ରୋଟେଷ୍ଟ ପାଇଁ ବହୁତ ଜରୁରୀ। ତ ସେଥିପାଇଁ ସେ କ'ଣ କଲେ ନା ଯେତେବେଳେ ଗାନ୍ଧିଜୀ ଆଡ଼ଭାଇସ୍ ଦେଲେ, ମୁଭମେଣ୍ଟକୁ ତମେ ନନ୍ ଭାଓଲେଣ୍ଟ ୱେରେ ହିଁ ଚଲାଅ, ନନ୍ ଭାଓଲେଣ୍ଟ ୱେରେ ଚଲେଇଲେ ହିଁ ମୁଭମେଣ୍ଟ ଆମର ସବୁବେଳେ ରହିବ। ସେଠି ବର୍ଦୋଳିରେ ଗାନ୍ଧିଜୀ ତାଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ହେବା ଲୋକଙ୍କୁ ଶିଖେଇଲେ। ସ୍ପିନିଂ ହୁଇଲ୍ ମାନେ ଅରଟ ଚଲେଇବା, ନିଜେ କାଟିକି କୁଟିକି ଖାଇବା, ପିନ୍ଧିବା, ଏସବୁ ବିଷୟରେ ଜଣେଇଲେ। ତାପରେ ଗୋଟେ ଇନକ୍ୱାରି କମିଟି ବସିଲା ବ୍ରୁମଫିଲ୍ଡ ଆଉ ମ୍ୟାକ୍ସୱେଲଙ୍କ ସହିତ, ମ୍ୟାକ୍ସୱେଲଙ୍କ ନେତୃତ୍ୱରେ। ନେତୃତ୍ୱରେ, ଯେଉଁମାନେ କି ବ୍ରିଟିଶ ଗଭର୍ଣ୍ଣମେଣ୍ଟର ଥିଲେ। ସେମାନଙ୍କ ଦ୍ୱାରା ଗୋଟେ ଇନକ୍ୱାରି କମିଟି ବସିଲା ଯେ ପ୍ରକୃତରେ ଯେଉଁ ଆମକୁ କୁହାଯାଉଛି ଯେଉଁ ବର୍ଡନ ବୋଲି, ଏଇ ବର୍ଦୋଲି ସତ୍ୟାଗ୍ରହ ସେମାନେ କରୁଛନ୍ତି ଆଉ ସେମାନେ ଡିମାଣ୍ଡ କରୁଛନ୍ତି ଯେ ଆମ ଉପରେ ଏଇଟା ବର୍ଡନ ହେଇଯାଉଛି ଲ୍ୟାଣ୍ଡ ରେଭିନ୍ୟୁଟା, ସେଟା ପ୍ରକୃତରେ ଏକ୍ଜାମିନ୍ କରାଗଲା। ଏକ୍ଜାମିନ୍ କରାଯିବା ପୂର୍ବରୁ ବି ଲୋକମାନଙ୍କୁ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡ଼ିଲା। ଯେମିତିକି ସେମାନଙ୍କ ଘରେ ଥିବା ଗୃହପାଳିତ ପଶୁଙ୍କୁ ସେମାନେ ନେଇଯାଉଥିଲେ, ସେମାନଙ୍କର ଯେଉଁ ଲ୍ୟାଣ୍ଡ ଥିଲା ତାକୁ ବି ଜୋର ଜବରଦସ୍ତ ଦାଖଲ କରିଦେଉଥିଲେ, ନିଜ ଅକ୍ତିଆରରେ ଆଣିକି ରଖିଥିଲେ। ତ ସେଇ ସବୁ ସାରା ପ୍ରୋବ୍ଲେମକୁ ଏମାନେ ସହି ସହି ଆସୁଥିଲେ, କିନ୍ତୁ ନନ୍ ଭାୟୋଲେଣ୍ଟ ୱେରେ ରହୁଥିଲେ ଗାନ୍ଧିଜୀଙ୍କ ପରାମର୍ଶରେ। ତ ପରିଶେଷରେ ଯେତେବେଳେ ବ୍ରୁମଫିଲ୍ଡ ଆଉ ମାକ୍ସୱେଲଙ୍କ ଇନକ୍ୱାରି କମିଟିରେ ସେଟା ଜଣାପଡ଼ିଲା ଯେ ହଁ, ଲ୍ୟାଣ୍ଡ ରେଭିନ୍ୟୁ ଯେଉଁ କରିଥିଲା, ତାର ଯେଉଁ ଲ୍ୟାଣ୍ଡରେ ଯେଉଁ ଆସେସମେଣ୍ଟଟା ଯେଉଁ କରିଥିଲା, କର ବୃଦ୍ଧି ଯେଉଁ କରିଥିଲା 22%, ସେଟା ସତରେ ଗୋଟେ ଅନନେସେସାରୀ ଥିଲା ଆଉ ଲୋକମାନଙ୍କୁ ସତରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯାହାଦ୍ୱାରା ଏହି ବର୍ଦୋଳି ସତ୍ୟାଗ୍ରହ ଫଳରେ ହିଁ ସେ କ'ଣ କଲେ ନା 6.03% ଆମର ଯେଉଁ କର ବୃଦ୍ଧି ହୋଇଯାଇଥିଲା 22%, ସେଥିରୁ 6.03% କର ହ୍ରାସ କରାଗଲା ଏବଂ ଯେଉଁ କନଫିସ୍କେଟେଡ୍ ଲ୍ୟାଣ୍ଡ ନେଇଯାଇଥିଲେ ତାଙ୍କର ସବୁ, ମାନେ ଲ୍ୟାଣ୍ଡକୁ ଯେଉଁ ଅକ୍ତିଆର କରିଦେଇଥିଲେ, ଜୋର ଜବରଦସ୍ତ ଦାଖଲ କରିଦେଇଥିଲେ, ତାକୁ ସବୁ ଫେରେଇ ଦେଇଥିଲେ। ଯାହାଦ୍ୱାରା କି ଏଇ ଯେଉଁ ପୁରା ସତ୍ୟାଗ୍ରହଟା ଗୋଟେ ସୁନେଲି ପାହାଚ ଦେଖିପାରିଲା ଏବଂ ଫଳପ୍ରଦ ରହିଲା ଏବଂ ସଫଳତାର ସ୍ୱାଦ ଚାଖିପାରିଲା। ତ ଏମିତି ହିଁ ଥିଲା ବର୍ଦୋଳି ସତ୍ୟାଗ୍ରହ। ଦେଖା ଆଉ ଗୋଟେ ନୂଆ ସତ୍ୟାଗ୍ରହର କଥାବାର୍ତ୍ତା ସହିତ ଏବଂ ତାର କାରଣ ଆଉ ଫଳାଫଳ ସହିତ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।